ଧର୍ମ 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 ଧର୍ମର ନାଁରେ ଆଉ କେତେ ଯେ ସଭା ବସିବ, ଧର୍ମର ନାଁରେ ଆଉ କେତେ ଯେ ରାଲି କରାଯିବ, ଧର୍ମର ନାଁରେ ଆଉ କେତେ ଯେ ଗୀତା କୋରାନ ବାଇବେଲ ପଢ଼ାଯିବ, ଧର୍ମର ନାଁରେ ଆଉ କେତେ ଯେ ଅଧର୍ମ କରାଯିବ। ଯେତେବେଳେ କି ମଣିଷ ଭିତରେ ମଣିଷତ୍ୱ ହିଁ ନଥିବ, ଯେତେବେଳେ ଆମେ ହସି ହସି ଶପଥ କରୁ ସବୁ ଧର୍ମ ସମାନ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତ କାହିଁକି ଏହି ଅଘଟଣ, ତ କାହିଁକି ଏହି ବିରୋଧ, ତ କାହିଁକି ଏହି ଦୁଃସାହସ, ତ କାହିଁକି ଏହି ଆତଙ୍କ? ଶୁଣିଥିଲି ଜନ୍ମଠାରୁ ମୃତ୍ୟୁର ପଥକୁ ଜୀବନ କୁହାଯାଏ। ଜୀବନ ତମାମ ନିଜର ଧର୍ମକୁ ଆଦରି କର୍ମ କରିଚାଲ, କିନ୍ତୁ ଜୀବନର ଶେଷ ଶବ୍ଦ ଯେ ହିନ୍ଦୁ କହି ଆରପାରି ଚାଲିଯିବା, ଏହା କିଭଳି ମୃତ୍ୟୁ? ଠିକ୍ ସେହି ମଣିଷକୁ ଯେ ଧର୍ମର ନାଁରେ ମଣିଷ ମାରିପାରିବ, ଠିକ୍ ସେହି ମଣିଷକୁ ଯେ ନିଜ ସ୍ତ୍ରୀ ଠାରୁ ସ୍ୱାମୀ ଅବା ପୁଅ ଠାରୁ ବାପାଙ୍କୁ ଛଡ଼ାଇ ପାରିବ, ଠିକ୍ ସେହି ମଣିଷକୁ ଯେ ଭାରତବର୍ଷର ଭୂସ୍ୱର୍ଗ ଭଳି ସ୍ଥାନରେ ଚିତ୍କାର ଓ ଆତଙ୍କ ଖେଳାଇ ପାରିବ, ସେ କ୍ରୂର ପାକିସ୍ତାନୀ ହେଉ ଅବା କେଉଁ ହିନ୍ଦୁସ୍ତାନୀ, କିପରି ବୁଝାଯିବ ଏ ଅମଣିଷକୁ? ଧର୍ମଠାରୁ ବି ଆଗରେ ରହିଛି ମଣିଷର ମଣିଷତ୍ୱ, ଧର୍ମଠାରୁ ବି ଆଗରେ ରହିଛି ମଣିଷର ମଣିଷତ୍ୱ।